মহামারী করোনা পাই সারা দেশ একাঠি হয়েছেন এই লড়াই সমস্তে জে জোদ্ধা ভী কাজ আগে আসি কি সচেতন করুক অন্য কি সরকার রিলিফ ফ্ডক সহায়তা প্রদান করছেন সেভাবে জনে ব্যক্তি ব্যক্তিবিশেষ হচ্ছেন কিশোর কুমার পাল। সে প্রধানমন্ত্রী রিলিফ ফ্ড ও মুখ্যমন্ত্রী রিলিফ ফ্ডক পৃথক পৃথকভাবে অর্থ দান করছেন ବାଲିଗୁଡ଼ା ସତ୍ସଙ୍ଗ ମାର୍ଗର ମୁଖ୍ୟ ରାସ୍ତାରେ ବସବାସ କରୁଥିବା ବାସିନ୍ଦାଙ୍କ ଉଦ୍ୟମ ଏବଂ ବାଲିଗୁଡ଼ା ଥାନା ଆଇଆଇସି ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କୋଭିଡ୍ ନାଇଷ୍ଟିନ୍ ଫଣ୍ଡକୁ ସିଆର୍ଚେଏନ୍ ବୋର୍ଡ଼ରେ କାର୍ଯ୍ୟରତ ଥାଇ ଶହୀଦ୍ ହୋଇଥିବା ଯବାନ ସ୍ୱର୍ଗତ ଦିନେଶ ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ତେର ହଜାର ଦୁଇଶହ ପଚାଶ ଟଙ୍କା ଓ ମୁଖ୍ୟମନ୍ତ୍ରୀଙ୍କ କୋଭିଡ଼୍ ନାଇଷ୍ଟିନ୍ ରିଲିଫ୍ ଫଣ୍ଡକୁ ତେର ହଜାର ଦୁଇଶହ ପଚାଶ ଟଙ୍କା ପ୍ରଦାନ କରିଛନ୍ତି ଏହି ସଂଗୃହୀତ ଅର୍ଥକୁ ଶହୀଦ୍ ଯବାନଙ୍କ ପିତା ସାହିିବାସିନ୍ଦାଙ୍କ ଉପସ୍ଥିତିରେ ବାଲିଗୁଡ଼ା ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦଙ୍କ ଜରିଆରେ ଉଭୟ ରିଲିଫ୍ ପାଣ୍ଠିକୁ ବ୍ୟାଙ୍କ ଡ୍ରାଫ୍ ମାଧ୍ୟମରେ ପ୍ରଦାନ କରିଛନ୍ତି ଏହି ଘଡ଼ିସନ୍ଧି ସମୟରେ ସାହି ବାସିନ୍ଦାଙ୍କ ସହାୟତା ଅତ୍ୟନ୍ତ ଆବଶ୍ୟକ ଓ ପ୍ରେରଣାଦାୟକ ବୋଲି ଉପଜିଲ୍ଲାପାଳ ଶ୍ରୀ ନନ୍ଦ କହିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି